मेगा ऑडिशन नेक्स्ट आसा मौसमी एक्चुअली कौन एटा तार एटा किसी असुविधा ना सी गोटे मैंने सी गोटे इन्स्पिरेसन समस्त तुम्हें अलरेडी पपुलर हो गल तुमको आम सब मंच में देखु था ये भगवान पर प्रार्थना है ओके जी प्रस्तुति देखे स्पेशली सिद्धार्थ चैनल मान भक्ति कंठ भी आसी बोधे सब शो देखी क्लीन गाइबार कौटी देखी नी मत बहुत भल लगे धन्यवाद बहुत भल लगे मोर एक्सपेक्टेशन बाहर गला तुम गीत मत बहुत भल लगे बहुत फिलिंगस तुम गीत बहुत कामदाम गीत नमिता मैडम शुणिले निश्चय खुशी हे तुम गीत मत बहुत भल लगे मामा बहुत भल लगे भल लगे मौसुमी तुम्हें तो भल गाओ आज भी पूरा भावर सहित गाइल ओपन थ्रोट था सुर पक्का कामदम सब ठीक थी भल लगे मोर मन अच्छे मौसुमी लास्ट मुझे नमिता अग्रवाल भी सीजन लास्ट तुम आसी तुमको मो लास्ट जी शुणी और एबे जो शुणुची ता भीतर बहुत तफात आसी तुम सिंगिंग मैच्योरिटी रे कामदाम रे तमने तुम यम निज एक उदाहरण हो निष्ठा थी आ निरंतर थी तरह आज ना कल ना केत जगह मिल ये उदाहरण तुम निजे आम आखि आगे आम देखु तो तुमको मत से खुशी लगुच जे आज कौन सी इमोशंस ना कि दया ना तुम हक आज
ଆଜ୍ଞା ସାର୍ ତମେ ତମ ହକ୍ ଆଜି ତମ ହକ୍ରେ ତମେ ନେଉଛ ଆଉ ସେଥିପାଇଁ ଆଇ ଏମ୍ ଭେରି ହ୍ୟାପି ଯେ ତମେ ନେକ୍ସଟ ରାଉଣ୍ଡକୁ ଯିବା ଉଚିତ ବହୁତ ବହୁତ ଧନ୍ୟବାଦ ସାର୍ ବହୁତ ବହୁତ ଧନ୍ୟବାଦ ଆସ ଆସ ଜଲ୍ଦି ଆସ ଥ୍ୟାଙ୍କ ୟୁ ମ୍ୟାମ୍ ଥ୍ୟାଙ୍କ ୟୁ ସୋ ମଚ୍ ମେଗା ଅଡିସନ୍ର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚ ଉପରକୁ ଆସନ୍ତୁ ପ୍ରଜ୍ଞା ପାରମିତା ଆଜ୍ଞା ସାର୍ ଅଡିସନ୍ରେ କୋଉ ଗୀତ ଗାଇଥିଲା ତୁଳସୀ ବନରେ ପ୍ରେମ ହୋଇଗଲା କଦମ୍ବ ବନରେ ନିଶ୍ଚୟ ବୋଧେ ନନା ତ ମୁଁ ବୋଧେ ଏଇଟା ଝୁରି ହେଇଥିବେ ଗୀତଟା ନନାଙ୍କର ଏଇଟା ଫେଭରେଟ୍ ଗୀତ କ'ଣ ଆମେ କହିଥିଲୁ ସେତେବେଳେ ଆପଣ କହିଥିଲେ ଆଉ ଟିକେ ଭଲରେ ପ୍ରିପେୟାର ହେଇକି ଆସିବୁ ମ୍ୟାମ୍ କହିଥିଲେ ଟିକେ ସୁର ପ୍ରତି ଧ୍ୟାନ ଦେବୁ ବର୍ତ୍ତମାନ ଆମେ ଦେଖିବା ଯେ କେତେ ୱେଲ୍ ପ୍ରିପେୟାର୍ଡ ହେଇକି ଆସିଛ ନେକ୍ସଟ ଲେବୁଲ୍କୁ ଫାଇଟ୍ ଆଉଟ୍ କରିବା ପାଇଁ ଏଭ୍ରି ମୋମେଣ୍ଟ ଇଜ୍ ଦ ଚ୍ୟାଲେଞ୍ଜ ତୁମମାନଙ୍କ ପାଇଁ ଏଇଟା ଚ୍ୟାଲେଞ୍ଜିଂ ମୋମେଣ୍ଟ ତୁମେ କେତେ ଜଲ୍ଦି ତାକୁ ଫଟାଫଟ ଇନକାଶ କରୁଛ ତୁମ ଫେଭର୍ରେ ସେଇଟା ଦେଖିବାର ଅଛି ଚାଲ ଶୁଣିବା ତମେ କେମିତିକା ଶାନ୍ତ ତମେ କେମିତିକା ଶାନ୍ତ ତମେ କେମିତିକା ଶାନ୍ତ ତମେ କେମିତିକା ଶାନ୍ତ ବଜାର ବସି ବିକୁଛ ଭାତ ବଜାର ବସି ବିକୁଛ ଭାତ ଖୁଆଉଛ ସାଜ ଗରମ ନିଶ୍ଚୟ ଏକ୍ସପେକ୍ଟ କରିବି ଯେ ଅଡିସନ୍ ଠୁ ମେଗା ଅଡିସନ୍ ଆହୁରି ଭଲ ଆହୁରି ବେଟର୍ ହେବା କଥା ତୁମ ଭଏସ୍ରେ ଗୋଟେ ବଢ଼ିଆ ଗୋଟେ ପ୍ରୋଜେକ୍ସନ୍ ଅଛି ବୋଲ୍ଡନେସ୍ ଅଛି କ୍ଲାରିଟି ଅଛି ଗୀତରେ ମାନେ ଥ୍ରୋ ଅଛି ସେଥିପାଇଁ ଆମେ ତୁମକୁ ଷ୍ଟାଣ୍ଡ ବାଏ ରଖିଛୁ ଠିକ୍ ଅଛି ଥ୍ୟାଙ୍କ ୟୁ ସାର୍ ଥ୍ୟାଙ୍କ ୟୁ ମେଗା ଅଡିସନ୍ର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସନ୍ତୁ କ'ଣ ଏତେ ସୁନ୍ଦର ଗୀତଟା ଆଉଟ୍ ଅଫ୍ ନୋଟ୍ ତମେ ପୁରା ସ୍କେଲରୁ ବାହାରିକିରି ଗାଉଥିଲ ବହୁତ ଜାଗା କୋଉଠି କୋଉଠି ଗୋଟେ ଦୁଇଟା ଜାଗା ତମେ ଯଦି ସ୍କେଲକୁ ଆସିଥିବ ଆସିଥିବ ନହେଲେ ଏଣ୍ଟାୟାରଟା ତମେ ଫ୍ଲାଟ୍ ଗାଉଥିଲ ସ୍କେଲ୍ ଠୁ ତଳେ ଗାଉଥିଲ ସେଟାକୁ ଯତ୍ନ କରିବାର ଅଛି ପ୍ରୀତି ହେଲା ସେଟା ବୁଝିଗଲେ ହେଇଯିବ ଆଶା କରିବା ଆଗାମୀ ଦିନମାନଙ୍କରେ ତମେ ଆହୁରି ମ୍ୟୁଜିକ୍ ବୁଝିବ ଆହୁରି ପ୍ରାକ୍ଟିସ୍ କରିବ ଗଳାକୁ ସ୍କେଲ୍ରେ ମିଶେଇବ ଠିକ୍ ଅଛି ସ୍କେଲ୍ରେ ମିଶିଗଲେ ବଢ଼ିଆ ତମେ ଗାଇବ ଭଲ ଭଏସ୍ ତମର ଅଛି ନେକ୍ସଟ ଟାଇମ୍ ଥ୍ୟାଙ୍କ ୟୁ ମେଗା ଅଡିସନ୍ର ନେକ୍ସଟ କିଏ ସବିତା ଆଜ୍ଞା କେମିତି ପ୍ରିପାରେସନ୍ ଭଲ ମ୍ୟାମ୍ କେତେ ଥର ପ୍ରାକ୍ଟିସ୍ କରିଛ ବହୁତ ଥର ପ୍ରାକ୍ଟିସ୍ କରିଛୁ ଓକେ ଏବେ ଶୁଣିବା ଆମେ ଥକା ମନ ଚାଲ ଯିବା
ସୁନିତା ସେ ଯେଉଁ ଏଇ ଗୀତର ଯେଉଁ ଚାର୍ମଟା ତମେ ପଳଉଛି ପୁରା ତମର ଏଇ ଗୀତଟାରେ ଏଇଟା କେତେ ସୁନ୍ଦର ଟ୍ରାଡିସନାଲ ଗୀତଟା ଏଇଟା ଭାରି ପପୁଲାର ଗୀତ ଥକ ମନ ଚାଲ ଯିବା ଚକ ନୟନ ଦେଖିବା ଥକ ମନ ଚାଲ ଏ ଯେଉଁ ଜିନିଷ ଗୁଡ଼ାକ ତମେ ସେ କାମ ଖୁନ୍ଦିଦେଲେ ଖାଲି ହବ କି ମାମା ସବୁଥିରେ କାମ ଖୁନ୍ଦିଲେ ସୁଇଟନେସ୍ଟା ଆସେନି ମାମା କିନ୍ତୁ ଏଇ ଗୀତଟାରେ ସବୁଠି ଯେତେବେଳେ ତମେ କମ୍ପିଟିସନରେ ଗୀତ ଭାଗ ଗାଇବ ନା ପ୍ଲେନ୍ ଗାଇବ ଭଲ ଲାଗିବ ତେବେ ଠିକ୍ ଅଛି ମୁଁ ନିରାଶ କେବେ କରିବିନି ତମର ଟ୍ୟାଲେଣ୍ଟ ଅଛି ତମକୁ ମୁଁ ଭାବୁଛି ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ ହେଲା ଓକେ ଅଲ୍ ଦ ବେଷ୍ଟ ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ ଭରପୁର ମନୋରଞ୍ଜନ ପାଇଁ ଟାଟା ପ୍ଲେ ଚ୍ୟାନେଲ ନମ୍ବର 1757 ଏୟାରଟେଲ ଡିଟିଏଚ୍ ଚ୍ୟାନେଲ ନମ୍ବର 600 ଡିସ୍ ଟିଭି ଚ୍ୟାନେଲ ନମ୍ବର 1311 ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 D2H ଚ୍ୟାନେଲ ନମ୍ବର 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ ଓଡ଼ିଶାର ସମସ୍ତ କେବଲ୍ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ